ରାସ୍ତାରେ ଚାଲି ଚାଲି ଆସିଲା ବେଳେ କୁକୁଡ଼ା ନାନୀ ସହ ମୋର ଦେଖା ହେଲା। ସେ ମୋତେ ଦେଖି ରାସ୍ତା ଓଗାଳିଲା, କହିଲା ଶୁଣ ଶୁଣ ଗୋଟେ କଥା ଶୁଣ, ଏ 6ଟା ଅଣ୍ଡା ନେ କରିକି ଖାଇବୁ। ମୋ ମନ ଭାରି ଖୁସି, ମୁଁ ତାକୁ thank you କହିଲି, ଯାହା ହଉ ମୋ ତରକାରୀ ଚିନ୍ତା ତ ଦୂର କରିଦେଲୁ। ସେ ବି ମୋତେ thank you କହିଲା, ଯାହା ହଉ ତୁ ମୋତେ 36 ଟଙ୍କା ବିସ୍କୁଟ୍ କିଣି ଖାଇବାକୁ ଦେ। ତାପରେ ଭାବିଲି କରିବି କ'ଣ। ତାକୁ ଚାହିଁଲା ବେଳେ ସେ କହୁଛି ଯେ ମୁଁ ଏଠି ରହି ରହି ବୋର୍ ହେଇଗଲିଣି, ମୋତେ ତ କିଛି କାମରେ ଲଗା। ମୁଁ କହିଲି ଠିକ୍ ଅଛି, କିଛି ବ୍ୟସ୍ତ ନାହିଁ, ମୁଁ ଏବେ କାମରେ ଲଗେଇଦେବି। ତ ମୁଁ 6ଟା ଅଣ୍ଡାକୁ ଆଣିଲି, ତାକୁ ଭାଙ୍ଗି ଗୋଟେ ପାତ୍ରରେ ରଖିଲି, ସେଥିରେ ପକାଇଲି କିଛି ଲୁଣ ଆଉ କିଛି ହଳଦୀ। ତା ଦେହରେ ହଳଦୀଟା ପକାଇବାର କାରଣ ହେଲା ଅଣ୍ଡାରେ ହଳଦୀ ଟିକେ ପକାଇଲେ ଆଇଁଷିଣିଆ ସ୍ମେଲ୍ କରେନି। ତ ମୁଁ ଭାବିଲି ଆକୁ କରିବି କ'ଣ, ତାୱା ନେଲି, ତାକୁ ତାୱାଟାକୁ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ିଲି। ଗରମ ହେଲା ପରେ ତା ଦେହରେ ଦେଲି ସୋରିଷ ତେଲ। ତାପରେ ମୁଁ ଯେଉଁ ଗୋଳେଇକି ରଖିଥିଲି ଅଣ୍ଡାକୁ, ସେ ଅଣ୍ଡାକୁ ମୁଁ ତା ଦେହରେ ପକାଇଦେଲି। ତାକୁ ପକାଇ ସାରିଲା ପରେ ମୁଁ ଭାବିଲି ଆକୁ କରିବି କ'ଣ, ଆଚ୍ଛା ହଉ ପିଠା ହେଇସାରୁ ତାପରେ ଦେଖିବା। ପିଠା କରିଦେଲି। ତାପରେ ମୋ ମନକୁ ଗୋଟେ ଆଇଡ଼ିଆ ଆସିଲା, ମୁଁ କହିଲି ନା ଆକୁ ପନିର ଭଳିଆ କାଟିବି। ତାପରେ ମୁଁ ତାକୁ ପନିର ଭଳିଆ କାଟିଦେଲି। ତାପରେ ଭାବିଲି ଆଉ କ'ଣ କରିବି। ଚାହିଁଲା ବେଳକୁ କିଚେନରେ ଗାଜର ଆଉ କ୍ୟାପ୍ସିକମ୍ କହୁଛନ୍ତି, ଆରେ ଶୁଖିଗଲୁଣି କିଛି ତ କର। ମୁଁ କହିଲି ଠିକ୍ ଅଛି, ମୁଁ ଆଜି ଗୋଟେ ନୂଆ ଷ୍ଟାଇଲର ଚିଲି ବନେଇଦେବି, ଯେମିତିକି ଅଣ୍ଡା ଅମଲେଟ୍ର ଚିଲି ବା ଅଣ୍ଡା ପିଠା ଚିଲି। ଠିକ୍ ଅଛି, ମୁଁ ସେଥିପାଇଁ ନେଲି କଟା ପିଆଜ, କଞ୍ଚା ଲଙ୍କା, ରସୁଣ କାଟିକି ନେଲି, ତା ସାଙ୍ଗେ ନେଲି କ୍ୟାପ୍ସିକମ୍ ଆଉ ଗାଜର, ଏତିକି କାଟିକି ନେଇଗଲି। ତାୱାରେ ମୁଁ ଯେହେତୁ କରିବି, ତାୱାରେ ନେଇଛି ତେଲ, ତା ଦେହରେ ପକାଇଦେଲି ଫାଷ୍ଟ ରସୁଣ। ଚିଲି କଲାବେଳେ ରସୁଣ ଫାଷ୍ଟ ପକାଇବେ, ଆଉ ରସୁଣ ଟିକେ ଅଧିକା ପକାଇବେ, କାରଣ ଚିଲିଟା ବେଶୀ ଭଲ ଲାଗେ। ଏଇଟା ମୁଁ ଫାଷ୍ଟ ଟାଇମ୍ ପାଇଁ ତାୱାରେ କରୁଛି, ତ ମୋ ମନ ବି ବହୁତ ଖୁସି ଥିଲା, ଆଉ ମନ ଭିତରେ ଇଚ୍ଛା ଥିଲା କି ଏଇଟା କେମିତି ଲାଗୁଛି। ତ ଏବେ ମୁଁ ପକାଇଦେଲି ରସୁଣ ଆଉ ତା ଦେହରେ ପକାଇଦେଲି କଞ୍ଚା ଲଙ୍କା। ଏବେ ମୁଁ ପକାଇଦେଲି କାଟି ରଖିଥିବା ପିଆଜକୁ। ପିଆଜକୁ କାଟିଲା ବେଳେ ତା'ର ଯେଉଁ ଭୁଣ୍ଡି ହ୍ୱାଇଟ୍ କଲର୍ର ଥାଏ ସେଟାକୁ ଭଲ ଭାବରେ କୋରେଇକି ମାନେ କାଢ଼ିଦେବେ। ତ ପିଆଜଟା ଅଟୋମେଟିକାଲି ଆପଣ ଯଦି ବି ତାକୁ ଗୋଟି ଗୋଟି ନ କରିଥିବେ, ତେଲରେ ପକାଇଲା ପରେ ସେ ଅଟୋମେଟିକାଲି ଗୋଟି ଗୋଟି ହେଇଯିବ। ତ ମୁଁ ଏବେ ପିଆଜ ପକାଇକିରି ତାକୁ ଟିକେ ଫ୍ରାଏ କରିଦେଲି। ତାପରେ ମୁଁ ଏବେ ପକାଇବି ଗାଜର ଆଉ କ୍ୟାପ୍ସିକମ୍କୁ, କାରଣ ଚିଲିରେ ତ ଗାଜର ଆଉ କ୍ୟାପ୍ସିକମ୍ ନିହାତି ଦରକାର, ଆମେ ତ ନିହାତି ପକାଇବା ଦରକାର ସେଥିରେ, କାରଣ ଚିଲି ମାନେ ସେୟା। ତାପରେ ପକାଇଦେଲି ଲୁଣ। ଏବେ ତାକୁ ମୁଁ ଭଲ ଭାବରେ ତାକୁ ଫ୍ରାଏ କଲି, ଆଉ ମୁଁ ହାଇ ଫ୍ଲେମ୍ରେ ଫ୍ରାଏ କରିବାକୁ ଲାଗିଲି, କାରଣ ଚିଲିରେ ପିଆଜ ହଉ, କ୍ୟାପ୍ସିକମ୍ ହଉ କିମ୍ବା ଗାଜର ହଉ, ଏଇଟା କ୍ରଞ୍ଚି ରହିବା ଦରକାର। ତ ମୁଁ ସେ ହିସାବରେ କ୍ରଞ୍ଚି ମାନେ ପୁରା କଞ୍ଚା ନୁହେଁ, ଯେମିତି ଟିକେ ସିଝିଯିବ ଆଉ ଟେଷ୍ଟ ଯେମିତି ପାଟିକୁ ଲାଗିବ, ପୁରା କଞ୍ଚା ରହିବନି, ଟିକେ କୁଡ଼କୁଡ଼ ଲାଗିବ ମାନେ ଚୋବେଇଲା ବେଳେ। ତ ଏବେ ମୁଁ ତାକୁ ଦେଖନ୍ତୁ ତାୱାରେ ପକାଇ ଭାଜୁଛି। ମୁଁ ତାୱାରେ କରୁଛି ଆଜି ଅଣ୍ଡାର ଚିଲି। ଅଣ୍ଡା ଚିଲି ତ କହିବିନି, ଅଣ୍ଡା ଅମଲେଟ୍ର ଚିଲି, ଅଣ୍ଡା ପିଠାର ଚିଲି। ଗୋଟେ ଥର ଏମିତି ବନେଇ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ଲାଗିବ। ଏବେ ମୁଁ କ'ଣ କଲି ନା, ମୁଁ ଯେଉଁ ପନିର ସ୍ଲାଇସ୍ର କାଟି ରଖିଥିଲି ଅଣ୍ଡାକୁ, ଅଣ୍ଡା ପିଠାକୁ, ତାକୁ ଏବେ ମୁଁ ପକାଇଦେଲି। ଅଣ୍ଡା ପିଠାକୁ ପକାଇ ଦେଇ ତାପରେ ମୁଁ ତାକୁ ଏବେ ଭଲସେ ଏପଟ ସେପଟ କରିନେବି, କାହିଁକିନା ସେ ବି ତ ଟିକେ ରସୁଣ, ଗାଜର, କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା ସେମାନଙ୍କ ସହିତ ବି ତ ସେ ଟିକେ କଥା ହେବାର ଅଛି ନା, ତାଙ୍କ ସହିତ ମିଶିବାର ଅଛି ନା। ତେଣୁ ମୁଁ ତାକୁ ମିଶାଇ ଦେଲି, ବହୁତ ଭଲ ଭାବରେ ମିଶାଇ ଦେଲି। ଦେଖନ୍ତୁ ସିଏ ସେମାନଙ୍କ ସହିତ ମିଶିକି କେମିତି ତା କଲର୍ ଚେଞ୍ଜ କରିଦେଲା। ଏବେ ମୁଁ ପକାଇବି ଚିଲିର ମେନ୍ ଇନଗ୍ରିଡ଼ିଏଣ୍ଟ ସବୁ। ଦେଖନ୍ତୁ ମୁଁ ଫାଷ୍ଟ ପକାଇଲି 2 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍ ଆଉ 1 ଚାମଚ ସୋୟା ସସ୍। ତାପରେ ମୁଁ କ'ଣ ପକାଇବି ଜାଣିଛନ୍ତି? ଅଳ୍ପ ଟିକେ ଭିନେଗାରକୁ। ଏବେ ଭିନେଗାରକୁ, ଏଇଟା କଳା ଦେଖାହେଉଛି କାହିଁକିନା ମୁଁ ସେଇଥିରେ ମାପିକି ନେଇଥିଲି, ତ ସେଥିପାଇଁ ସେମିତି ଦେଖାହେଉଛି। ଏବେ ଭଲକି ଗୋଳେଇ ଦେଇ କାଢ଼ିଦେଲି ମୋର ଅଣ୍ଡା ପିଠାର ଚିଲି। ଏବେ ମୁଁ କ'ଣ କରିବି, ଅଧେ ମୁଁ ଚିଲି ବନେଇ ଦେଇଥିଲି, ଏବେ ମୁଁ ସେଇ ସ୍ଲାଇସ୍ କଟାକୁ ରଖିଥିଲି, ମୁଁ ତା ଦେହରେ ବନେଇବି ଅଣ୍ଡା ପିଠା କରି। ତ ଏଥିପାଇଁ ମୁଁ ନେଲି କରେଇରେ ତେଲ, ତେଲରେ ନେଇଗଲି ତେଜପତ୍ର, ଡାଲଚିନ୍ ଆଉ ଅଳେଇଚ ଗୋଟେ, ଆଉ ଅନାସୀ ଫୁଲ ଗୋଟେ। ତାପରେ ମୁଁ ପକାଇଦେଲି କାଟି ରଖିଥିବା ପିଆଜକୁ, ଆଉ ଟିକେ ଗାଜର ବଳି ଯାଇଥିଲା ସେଟାକୁ ମୁଁ କ'ଣ ପାଇଁ ଛାଡ଼ିବି, ତାକୁ ବି ପକାଇଦେଲି। କଞ୍ଚା ଲଙ୍କା ପକାଇଦେଲି, ତାକୁ ଭଲ ଭାବରେ ଭାଜିଦେଲି ଯେମିତି ସେ ତା'ର କଲର୍ ଚେଞ୍ଜ କରିବ। ତା ଦେହରେ ପକାଇ ଦେଇଥିଲି ମୁଁ ଟିକେ ଲୁଣ, କାହିଁକିନା ଲୁଣ ପକାଇଲେ ଜଲ୍ଦି ସେଟା ନରମ ହେଇଯାଏ। ତାପରେ ମୁଁ ପକାଇଦେଲି ଅଦା ରସୁଣ ପେଷ୍ଟ, ତାକୁ ଭଲ ଭାବେ କଷିଦେଲି। ଯେତେବେଳେ ସେ ଟିକେ ତେଲ ଛାଡ଼ିବାକୁ ଲାଗିଲା, ତା ଦେହରେ ମୁଁ ପକାଇଦେଲି ଟିକେ ଲଙ୍କା ଗୁଣ୍ଡ, ତା ସାଙ୍ଗରେ ପକାଇଲି ଟିକେ ହଳଦୀ ପାଉଡ଼ର, ତାପରେ ମୁଁ ଏବେ ପକାଇବି ଧନିଆ ଗୁଣ୍ଡ, ତାପରେ ପକାଇବି ଟିକେ ଜିରା ଗୁଣ୍ଡ, କାରଣ ମୁଁ ଏଇଟା ଟିକେ ବହଳା ବହଳା ଗ୍ରେଭି ଆଉ ମୁଁ ଗ୍ରେଭିଟା କମ୍ କରିବି, ତେଣୁ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଲେଖେ ନେଇଛି ମସଲା। ତା ସାଙ୍ଗରେ ପକାଇଦେଲି ମୁଁ ଟିକେ ଗରମ ମସଲା, ତାପରେ ପକାଇବି ମିଟ୍ ମସଲା। ୟାକୁ ପକାଇକି ଭଲ ଭାବରେ ଗୋଳେଇ ଦେଲି। ଭଲ ଭାବରେ ଗୋଳେଇଲି ମାନେ ପୁରା କଷିଲି ମସଲାକୁ। 5 ମିନିଟ୍ ମୁଁ ତାକୁ କଷିବାକୁ ଛାଡ଼ିଲି। ଦେଖନ୍ତୁ, ମସଲାର କଲର୍ କେମିତି ପୁରା ଚେଞ୍ଜ ହେଇଗଲାଣି ଆଉ କେତେ ବଢ଼ିଆ ଦେଖାଯାଉଛି। ଏବେ ମୁଁ ଟିକେ ଗରମ ମସଲା ପକାଇଦେଲି, କାରଣ ଗରମ ମସଲା ତ ଆମର ତରକାରୀରେ ନିହାତି ଦରକାର। ଆଉ ଆମର ଓଡ଼ିଆମାନଙ୍କର ମେନ୍ ଜିନିଷ ହେଲା ପାଟିକୁ ଟିକେ ଟେଷ୍ଟ ଲାଗୁଥିବା ଦରକାର। ସେ ଯାହା ବି ହେଉ, ପାଟିକୁ ଟେଷ୍ଟ ଲାଗିବାର ଅଛି। ତ ମୁଁ ସବୁ ମସଲା ମସଲି ଏବେ ପକାଇ ଦେଇ ତାକୁ ବର୍ତ୍ତମାନ କଷିବାକୁ ଲାଗିଲି। ଦେଖନ୍ତୁ, ଏବେ କଷି ସାରିଲା ପରେ ଯେହେତୁ ମସଲା ମୋର ହେଇଗଲାଣି, ତ ମୁଁ ରଖିଥିଲି ଗରମ ପାଣି, ଏବେ ମୁଁ ଗରମ ପାଣି ତା ଦେହରେ ପକାଇଦେଲି। ଗରମ ପାଣି ପକାଇକି ମୁଁ ଆକୁ ପୁରା ତାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେଲି। ପୁରା ଟକ ମକ ହେଇକି ସେ ଫୁଟି ଲାଗିଲାଣି। ଏବେ ମୁଁ ପକାଇଦେବି କ'ଣ ନା, ମୁଁ ଯେଉଁ ରଖିଥିଲି ଅଣ୍ଡାର ସ୍ଲାଇସ୍କୁ କାଟିକି, ତାକୁ ମୁଁ ଏବେ ପକାଇଦେଲି, ମାନେ ମୋର ପନିରକୁ, ନନଭେଜ୍ ପନିରକୁ ଏବେ ମୁଁ ପକାଇଦେଲି। ଆଉ ମୁଁ ତାକୁ 4ରୁ 5 ମିନିଟ୍ ଯାଏଁ ତାକୁ ମୁଁ ଭଲ ଭାବରେ ତା ସହିତ ମିଶିବା ପାଇଁ ଛାଡ଼ିଦେବି। ସେ ଭଲ ଭାବରେ ଫୁଟିଯିବ ଆଉ ମୋର ନନଭେଜ୍ର ଯେଉଁ ମୁଁ ପନିର କରି କରୁଛି, ସେଇଟା ବି ମୋର ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା ଅଣ୍ଡା ପିଠା କରି।